ପିଲାର ବହୁତ କଷ୍ଟ, କେହି ଜାଣିନାହାନ୍ତି ଆଜ୍ଞା, ବହୁତ କଷ୍ଟ। ତା ନାଁ ହଉଛି ଅନୁଭବ। ଅନୁଭବକୁ କେବଳ ଆପଣ ଅନୁଭବ କରିପାରିବେ, ତାକୁ କିଛି ଆପଣ କିଛି କରିପାରିବେନି, କେବଳ ଅନୁଭବ କରିପାରିବେ ତା ବିଷୟରେ। ଆପଣ କେବଳ ତାକୁ ଅନେଇବେ, ଦେଖିବେ, ଛିଡା ହେବେ, କଥା ହେବେ। ତା ନାଁଟା ଖାଲି ଅଙ୍କଲ ଅନୁଭବ ଦେଇନାହାନ୍ତି, ଆକ୍ଚୁଆଲି ତାକୁ ଅନୁଭବ କରିବାକୁ ଲୋକଙ୍କୁ ବହୁତ କଷ୍ଟ ହେଇଯିବ। ଜାଣିପାରିବେନି, ସାଧାରଣ ଲୋକ ତାକୁ ଜାଣିପାରିବେନି। କିନ୍ତୁ ଏଇଠି ବି କହି ରଖିବି, ବର୍ଷା, ବର୍ଷା ମୁଁ ଦେଖୁନି, ଜଣେ ଭଉଣୀ ହିସାବରେ ମୁଁ ବର୍ଷାଙ୍କୁ ସପୋର୍ଟ କରୁଛି। ମୁଁ ନୁହଁ ଯେ ସପୋର୍ଟ କରୁନି, ସପୋର୍ଟ କରୁଛି, କିନ୍ତୁ ଭାଇଟାକୁ ବେଶୀ ସପୋର୍ଟ କରୁଛି ଏଇଥିପାଇଁ, ମୁଁ ଜାଣିଛି ମୋ ଭାଇ ପାପୁନ ଏକଦମ ଠିକ ରାସ୍ତାରେ ଅଛି। ପାପୁନ ଯୋଉଭଳି ଡିପ୍ରେସନ ଭିତରେ ଥାଏ, ନିଜକୁ ପାପୁନ ମାରିଦେବାକୁ ଚେଷ୍ଟା କରୁଛି, ମାନେ ନିଜକୁ ନିଜେ ମରିଯିବାକୁ ଚେଷ୍ଟା କରୁଛି। କଣ ନାଇଁ ଆଜ୍ଞା ତା ପାଖରେ? ଟ୍ୟାଲେଣ୍ଟ ଅଛି, ସୌନ୍ଦର୍ଯ୍ୟ ଅଛି, ଲୋକଙ୍କର ସେବା କରିବା ପାଇଁ ଭଗବାନ ଶକ୍ତି ଦେଇଛନ୍ତି।